ତାରିଖ ଜାଣିବା ପାଇଁ ଲୋକେ ବ୍ୟବହାର କରନ୍ତି କ୍ୟାଲେଣ୍ଡର। ସେମିତି ଏକ କ୍ୟାଲେଣ୍ଡର ହେଉଛି କୋହିନୂର ପ୍ରେସ୍ ସଂକ୍ଷେପ ପଞ୍ଜିକା। 2020 ପାଇଁ କୋହିନୂର ପଞ୍ଜିକା ବାହାର କରିଥିବା କ୍ୟାଲେଣ୍ଡରରେ ରହିଛି ଗୁରୁତର ଭୁଲ। ଗୁରୁବାରକୁ ଇଂରାଜୀରେ ଥର୍ସଡେ ପରିବର୍ତ୍ତେ ଲେଖାଯାଇଛି ମନ୍ଡେ। ଯଦି କୋହିନୂର ପଞ୍ଜିକା ଭଳି ଜଣାଶୁଣା କ୍ୟାଲେଣ୍ଡରରେ ଏଭଳି ଭୁଲ ତଥ୍ୟ ଦିଆଯିବ, ତେବେ ଲୋକେ ଭରସା କରିବେ କାହାକୁ? ବ୍ୟୁରୋ ରିପୋର୍ଟ, NNS ଓଡ଼ିଆ।